ଲକଡାଉନ କଟକଣା କୋହଳ ହେବା ପରେ ଲୋକମାନେ କରୋନା ଲଢେଇ ପାଇଁ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି। କିଛି ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ କରୋନା ବିରୋଧୀ ଲଢେଇ ଦୁର୍ବଳ ହେଉଛି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଛନ୍ତି, କୋଭିଡ କଟକଣା କୋହଳ ହେବା ପରେ ଗତ ଶୁକ୍ର ଓ ଶନିବାର ଦିନ ଭୁବନେଶ୍ୱର କଟକର କେତେକ ସ୍ଥାନରେ ଲୋକମାନଙ୍କ ଗତିପଥକୁ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାଗଲା ଯେ ଲୋକମାନେ କୋଭିଡ କଟକଣାକୁ ଯେମିତି ଭୁଲି ଯାଇଛନ୍ତି। ଲୋକେ ମାସ୍କ ନ ପିନ୍ଧିବାର, ସାମାଜିକ ଦୂରତ୍ୱ ପାଳନ ନ କରିବାର, ଏହା ସହିତ କିଛି କାମ ନଥାଇ ବାହାରେ ବୁଲିବାର ଦେଖାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶ ଓ ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ ମାର୍ଚ୍ଚ ମାସ ପରଠାରୁ ସରକାର ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ ଲାଗୁ କରିଥିଲେ। ଏହାର ପ୍ରଭାବ ଆମ ଅର୍ଥନୀତି ଉପରେ ପଡ଼ିବା ସହ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଏଣିକି କେବଳ ସରକାର ନୁହନ୍ତି, ଲୋକମାନଙ୍କୁ ମଧ୍ୟ ଦାୟିତ୍ୱବାନ ଓ କୋଭିଡ କଟକଣା ମାନି କାମ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।